भाई घरे रही रही बोर लगलानी चल जीवा कुआडे गोटे बुली कोठी ଯିବା କହ चाल कुआडे जीवा ଆଉ ଚାଲ ତତେ ଗୋଟେ ମଉସା ଘର ଆଡକୁ ବୁଲେଇ ଆଣିବି। मौसा घर को मौसा घर ରାଇକଳାରେ ଅଛି ଯେ ଗୋଟେ। रायकोड़ा तो मोर नाइनी मौसा घर ହେ ତୋର ମୋହନ ମଉସାକେ ଭୁଲିଗଲୁ କି? ओहो हो चल जीवा चल ଚାଲ ଚାଲ ଏଇ ମଉସା ଘର ଗାଁକୁ ଯାଉଛୁ ଆମେ ଏବେ ଆମେ କେଉଁଝର ପାର ହେଇଗଲଣି ଦେନ୍ ବାଇପାସ୍ ଧରିବା ଚନ୍ତୁରା ବାଇପାସ୍ ବାଇ ଦ ୱେ ଯଦି କେହି ଜାଣିନ ହେଲେ ରାଇକଳାଟା ଚୁଚୁପରା ଚୁଚୁପରା ବ୍ଲକ ଆସେ ଆଜି ପାଗ ଏମିତି କିଛି ମେଘୁଆ ମେଘୁଆ ଅଛି ଆପଣଙ୍କ ଆଡେ ବାତ୍ୟା କେତେ କଣ ପ୍ରଭାବିତ ହେଲାନି କହିବେ ଏଟା ହେଲା ଝୁମ୍ପରା ମାର୍କେଟ मौसा नमस्कार मटन टा रेडी करता हूँ पहुंचुजी फाइनाली पहुंची गलो ऑलमोस्ट रायकला पाखु टिके मंदिर आड़े बुलिकी आसवा टे मंदिर ऊपर आड़ू टे बुलिकी पळेई आसवा देन देन देखिया नेक्स्ट को कौन कराया आउ ये स्टेयर्स गुड़ा पूरा अलग प्रकार अच्छे माने वन टाइप ऑफ पूरा स्ट्रेट उठिबा ପାଇଁ ପଡିବ ଆଉ କିଛି ଦିନ ପରେ ଏଠି ମାନେ ମକର ମେଳା ବସିବା ପାଇଁ ଯିବ ऑलमोस्ट 2 month ସେତେବେଳେ ଭିଡ ଦେଖିବା କେମିତି ପୁରା ଅଲଗା ପ୍ରକାର ଓହୋ ଏତି ଉଠୁ ଉଠୁ ହାଲିଆ ଲାଗିଲାଣି ଆହୁରି ଏତିକି ଉଠିବା ପାଇଁ ଅଛି ये व्यू देखो ଆହୁରି ଏତିକି ଉପରକୁ ଯିବା ପାଇଁ ପଡିବ हालत पूरा खराब व्यू देखो ସେଇଟା ଗୋଟେ ଆମର ନ୍ୟୁ ହେଲିପ୍ୟାଡ୍ ଟା ବନା ହେଇଛି ଏ ମନ୍ଦିର ଆମର ଆଜି ବନ୍ଦ ଅଛି ପ୍ରାୟ ମନ୍ଦିର ଓ ପୁରା ଅଲଗା ପ୍ରକାର ଟିକେ ରେଷ୍ଟ ନେଇଯିବା ସେଇଟା ହେଲିପ୍ୟାଡ୍ ଟା ଦେଖିପାରୁଥିବେ ସେଇ ଜାଗାଟା ଓହୋ ଏତିକି ସବୁ ଷ୍ଟେୟାର୍ସ ଥକା ଅଲଗା ପ୍ରକାର ଲାଗୁଛି ଏଟା ଆମର ହେଲା ଶିବ ମନ୍ଦିର
ହଉ ଆଜି ପାଇଁ ଏତିକି ଆଉ କଣ ସେପଟେ ରାଇକଳା ଭିଲେଜରେ ଅଛି ସେଇ ସାଇଡରେ ଆଉ ମକରରେ ପୁରା ଏଇ ଜାଗାଟା ମାନେ କଣ ମେଳା ବସେ ଦେନ୍ ସେ ପାଖଟା ପୁରା ଆଉ ପୁରା ଏତିକି ସବୁ